ब्रेक परे ओडिशा प्राइम बुलेटिन को पुनिथरे स्वागत आसवा परवर्ती खबर को आज भी बंची रही मानविकता असहाय को साहेले सिद्धार्थ वर्ष वर्ष धरी विकलांग होई दिन काटुवा छोटू पाई घरटिए तोड़ी दीछंती एबे असहाय परिवार मनरे आनंदर लहरी छुटिछि देखुंदे रिपोर्ट असहाय को साहेले सिधु गोटे विकलांग अनेक वर्ष धरी झाटीमाटी घरे दिन काटुथिले फळरे आज से भल घरटिए पाइछंती ए दृश्य हेउछि संबलपुर जिला बेहरामुंडा अंचलर छोटू ओरामक कथा छोटू अनेक वर्ष पूर्वरु तांकर दुईटी गोड़ हरैथिले जहाँफळरे से अनेक वर्ष धरी अकान होई पड़ रहैथिले घर पाई दाना मुठे भी जोगाड़ करि पारिनाथिले घरे दुईटी छुआ और स्त्री को रखी चलिबा कष्टकर होइथिला कोउ दिन मिलुथिले खाउथिले त कोउ दिन न मिलुथिले उपवास रे रहथिले एटा आज्ञा समार दिन हेइथिला ସମାଡ଼ ହେଇଥିଲା ଇଆଡ଼ୁ ମୁଁ କାମ ନେଉଥିଲି ଆଉ ଏନ୍ତା କଟିଗଲା ବେଲେ ଏନ୍ତା ମୁଇଁ ବୁର୍ଲାରେ ମୋର ବଡ଼ ଭାଇ ଭର୍ତ୍ତି କରିଦେଲେ ଭର୍ତ୍ତି କରିଦେଲେ ଚାରି ଦିନ ରହିଲି ତାପରେ ପଳେଇ ଆଇଲୁ ପଳେଇ ଆଇଲୁ ଏନୁ ଫିର୍ ସାମାନ ପତ୍ର ଗହଣା କରି କରି ଯେନ୍ଟା ଭଲ କଥା ଭଲ ହେଇଗଲା କିଛି ନାହିଁ ଏନ୍ତା ମାନେ ଦୁଃଖ ସୁଖ ଚଳୁଥିଲୁ ହଁ ତୁମର ଫ୍ୟାମିଲି ବ୍ୟବସ୍ଥାରେ ନାଇଁ ଏଇଟା ଦାଦା ଘରେ ବନେଇଦେଲେ ସିଧୁ ସିଧୁ ଦା ହଁ ମୁଇଁ କହିଥିଲି କି ଦାଦା କଥା ହେ ଆଉ ଜୁବଳି ଘରେ କେତେ ଦିନ ରହେମୁ ରାମ ବୋଲି ବନେଇ ବନା ଦିଅ ଟିକେ ସରକାରୀ ସହିତା ବୋଲେ ହେଇଟା ତ ମିଳିଲା ଖାଲି ଦାଦା ଘରେ ଦେଲେ ହେଇଟା କିଛି ନାହିଁ ପୁରା ସବୁଟା ସୁବିଧା ହୋଇଛେ କିଛି କାମ ଦୁମା ଯିବାନି ପାନ ବର୍ଷା ଲାଗି ଫେର୍ ପାନ ବର୍ଷା ନି ବର୍ଷାଲେ ଯାଏସନ୍ କେଜି ଦୁଇ କେଜି ମାଗି ଆନ୍ସନ୍ ଏଇଟା ରାନ୍ଧି ରାନ୍ଧି ଖାଇଛନ୍ ଏନ୍ତା କରୁଛି ଆଉ କିଏ ଆମକୁ ତ ସାରି ନେଇ ଦେବାର କି ଦେଖୁଛ ତ ଆଜ୍ଞା ସରକାର ବି କିଛି ନାଇଁ ମିଳିବାର ନାଇଁ କିଛି ନାଇଁ ମିଳିବାର ଛୋଟ ଛୋଟ ଛୁଆ ଯୁଡ଼େ ଅଛନ୍ ଆଉ ଛୁଆମାନଙ୍କୁ ଧରିକି ମୁଁ ଘରେ ଅଛେ ଆଣୁଛେ ବୋଲେ ରାନ୍ଧି କରି ଖାଉଛି ଘଷେଇ କରସେ ହଲେ ବାଟ ହେଉ ଆଉ ଭୂତା ଟିକେ ହେଇଯାତା ବେଲେ ସୁବିଧା ଟିକେ ହେତା ନହେଲେ ଫେର ଜହନ 15 ଦିନ ତ ଖାଇଥୁ ତେବେ ଅନ୍ୟପଟେ ଛୋଟୁ ବିକଳାଙ୍ଗ ହୋଇଥିଲେ ମଧ୍ୟ ବିକଳାଙ୍ଗ ଭତ୍ତା ନା ସରକାରୀ ଆବାସ ଯୋଜନା ବି ମିଳିନଥିଲା ଯାହାକୁ ନେଇ ଛୋଟୁ ଭାଙ୍ଗି ପଡ଼ିଥିଲେ ଗତ ନିର୍ବାଚନ ସମୟରେ ପୂର୍ବତନ ନଗରପାଳ ସିଦ୍ଧାର୍ଥ ସହର ବୁଲିବା ସମୟରେ ଛୋଟୁର ଘଟଣା ସମ୍ପର୍କରେ ଜାଣିଥିଲେ ଓ ତାକୁ ସହାୟତାର ହାତ ବଢ଼ାଇଥିଲେ ଯାହାକି ଏବେ ଛୋଟୁର ଝାଟିମାଟି ଘର ବଦଳରେ ପକ୍କା ଘରେ ରହିବାର ସୁଯୋଗ ପାଇଛି ତେବେ ଛୋଟୁର ଘରକୁ ଗୁରୁ ସତ୍ୟନାରାୟଣ ବୈଦାରଙ୍କ ସ୍ମୃତି ନାମରେ ନାମିତ କରାଯାଇଛି ଘର ବନାର ଆମେ ଇଲେକ୍ସନ୍ ଆଗରୁ ଆସିଥିଲୁ କ୍ୟାମ୍ପେନିଂ କରିବାର ଲାଗି ତ ମୁଇଁ ଦେଖିଲି ଅବସ୍ଥା ଛୋଟୁ ଜରି ତିର୍ପାଲ ଗୋଟେରେ ରହୁଥିଲା ତାର ଏକ୍ସିଡେଣ୍ଟରେ ଦୁଇ ଗୋଡ଼ କଟି ଯାଇଛି ତ ସେ ମୋତେ କହିଲା ଯେ ସବୁକୁ କହିଲୁ ନ କେହି ଘରଟେ ବନେଇକି ନାଇଁ ଦେବାର ତାର ଆର୍ନିଂ ସୋର୍ସ ବି ପୁରା ଜିରୋ ଅଛି ତ ମୁଁ ତାକୁ କହିଥିଲି ଇଲେକ୍ସନ୍ ସରିଲେ ବନେଇକିରି ଦେମି ବୋଲିକିରି ତ ଏଇଟା ନିଜର ହାତୁ ଆମେ ଏଇଟା ସମସ୍ତେ ମିଶିକିରି ଆମର ସାଙ୍ଗସାଥି ସମସ୍ତେ ମିଶିକିରି ହାତୁ ଏଇଟା ମିଶିକିରି ବନେଇକିରି ତାକୁ ଆଜି ଡେଲିଭରି ଦେଲୁ ଘର ରହିବାର ଲାଗି ସେ ଯେନ୍ଟା କହିବେ ଆକ୍ଚୁଆଲି ତାଙ୍କର ତ ଇନକମ୍ ସେ ଯୋଡ଼େ ଛୁଆ ଅଛନ୍ ଆଉ ସେ ଗୋଟେ ତାଙ୍କର ଘରେ କମାନେ ବୋଲେ ଥିଲା ସେଇଟା ଯେହେତୁ ସେ ଏବେ ଅପଙ୍ଗ ହେଇଯାଇଛନ୍ ତ ତାର ଯେନ୍ଟା ଆଗକେ ଚିନ୍ତା କରାହେବା ଯେନ୍ତାକିରି ତାଙ୍କର ଘର ଚଲବା ଗଭର୍ଣ୍ଣମେଣ୍ଟ ଆଡ଼ୁ ଆମେ ଏବେ ତ ନାଇଁ କହି ଯେତେ ହାତୁ ହେଲା ନିଜେ କଲୁ ଯେତେବେଳେ ନାଇଁ ହେବା ସେତେବେଳେ ଗଭର୍ଣ୍ଣମେଣ୍ଟ ନିକେ ଯିମୁ ତେବେ ଅସହାୟ ଆଗରେ ହାର ମାନିଛି ସରକାରୀ ସହାୟତା ପରିଶେଷରେ ସାହା ହୋଇଛନ୍ତି ସିଧୁ ଛୋଟୁ ଏବେ ଘରଟିଏ ନେଇ ପରିବାର ସହ ବେଶ ହସ ଖୁସିରେ ଜୀବନ ବିତାଉଛି ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ ହେଡ୍‌ଲାଇନ୍ସ ଓଡ଼ିଶା ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ ବମ୍ବେ ଛକ ବଜାର ନିକଟ ହିରୋଣ୍ଡା ସୋରୁମ୍ ସମ୍ମୁଖରେ ବାଙ୍ଗିରିପୁର ସେପଟୁ ବମ୍ବେ ଛକ ଅଭିମୁଖେ ଆସୁଥିବା ମାଲବୋଝେଇ ଟ୍ରଲର ଟ୍ରକ୍ଟିକୁ ବିପରୀତ ଦିଗରୁ ଅତି ବେପାରୀ ଭାବେ ଦ୍ରୁତ ଗତିରେ ଅନ୍ୟ ଟ୍ରକ୍କୁ ଓଭରଟେକ୍ କରି ଆସୁଥିବା ମାଲବୋଝେଇ ଟ୍ରକ୍ ସାମ୍ନାସାମ୍ନି ଧକ୍କା ଦେବା ଫଳରେ ଦୁଇଟି ଟ୍ରକ୍ର ସମ୍ମୁଖ ଭାଗ ଭାଙ୍ଗି ରୁଜି ଯାଇଥିବା ବେଳେ ଉଭୟ ଗାଡ଼ିର ଚାଳକ ସମାନ ଆହତ ହୋଇଛନ୍ତି ଜାତୀୟ ରାଜପଥ 49 ଉପରେ ଏହି ଘଟଣା ଘଟିଥିବାରୁ ବହୁ ସମୟ ଗାଡ଼ିଟି ଠିଆ ହୋଇଥିଲା ଫଳରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଥିଲା ତେବେ ଖବର ପାଇ ପୋଲିସ ପହଞ୍ଚି ସଦରବେଳେ ଆସି ରାସ୍ତାରୁ ଗାଡ଼ିଟି ହଟାଇବାକୁ ପ୍ରୟାସ କରିଥିଲା ଆଉ ଗାଡ଼ିରେ ଇଞ୍ଜିନ୍ ଅସୁବିଧା ହେତୁ ବହୁ ସମୟ ପରେ ଏହା ସମ୍ଭବ ହୋଇଥିଲା ନୂତନ ରାସ୍ତା ନିର୍ମାଣ ଯୋଗୁଁ ବାରମ୍ବାର ଏହିପରି ଦୁର୍ଘଟଣା ଘଟୁଥିବା ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି ସାରସକଣା ସୁଭଦ୍ରା ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଜିଲ୍ଲା ଆଇନସେବା ପ୍ରାଧିକରଣୀ ସଚେତନତା ଅନୁଷ୍ଠିତ ହୋଇଯାଇଛି ବିଦ୍ୟାଳୟର ଖେଳ ଶିକ୍ଷୟିତ୍ରୀ ତତ୍ତ୍ୱାବଧାନରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଜିଲ୍ଲା ଆଇନସେବା ପ୍ରାଧିକରଣ ସଞ୍ଜୀବ ସୂର୍ଯ୍ୟରଞ୍ଜନ ମହାପାତ୍ର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ତେବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ମମତାମୟ ବିଶ୍ୱାଳ ଆଇନଜୀବୀ ତପସ କୁମାର ଦତ୍ତ ପ୍ରମୁଖ ଏଥିରେ ଉପସ୍ଥାନ କରିଥିଲେ
ଆସିବା ପରବର୍ତ୍ତୀ ଖବରକୁ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗାଁ ପଞ୍ଚାୟତର ଆର୍ଆଇ ଅଫିସ ସମ୍ମୁଖରେ ଆଜି ସିପିଆଇଏମ୍ ପକ୍ଷରୁ ଧାରଣା ଦିଆଯାଇଛି। ସୂଚନାରୁ ପ୍ରକାଶ, ଫନି ବାତ୍ୟାରେ ଭାଙ୍ଗିଯାଇଥିବା ହିତାଧିକାରୀଙ୍କୁ ଚୟନ ଅନିୟମିତତା ଓ ଦଲାଲ ମାଧ୍ୟମରେ ଟଙ୍କା ଖାଇ କୋଠା କରିଥିବା ଲୋକଙ୍କୁ ଫୁଲ୍ କୋଲାପରେ 95,000 ଟଙ୍କା ଦେବା ଓ ପ୍ରକୃତ ଗରିବ ଲୋକଙ୍କୁ ନାମ କାଟି ଦେବାକୁ କେନ୍ଦ୍ର କରି ଶାଳଗାଁ ଆର୍ଆଇ ଅଫିସ ଶତାଧିକ ଲୋକ ଧାରଣାରେ ବସିଥିଲେ। ଆର୍ଡିସି ତହସିଲଦାର ପହଞ୍ଚି 7 ଦିନ ମଧ୍ୟରେ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରି କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆପଣମାନଙ୍କ ମାଧ୍ୟମରେ ସରକାର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ବନ୍ୟ କ୍ଷତିଗ୍ରସ୍ତମାନଙ୍କର ଘରଭଙ୍ଗା ସାହାଯ୍ୟ ପାଇବା ପାଇଁ ଯେଉଁମାନଙ୍କ ନାଁ ତାଲିକା କରାଯାଇଛି ସେଥିରୁ ଅର୍ଦ୍ଧାଧିକ ତାଲିକା ହେଉଛି ଭୁଲ ଯୋଗ୍ୟ ଯୋଗ୍ୟ ଲୋକମାନଙ୍କର ନାଁ ସେ ତାଲିକାରେ ନାହିଁ। ଯାହା ବି ତାଲିକା ପ୍ରସ୍ତୁତ ଦେଇଛି ଶାସକ ଆର୍ଆଇ ଶାସକ ଦଳର ଏଜେଣ୍ଟମାନଙ୍କ କଥାରେ ତାଙ୍କ ମାଧ୍ୟମରେ ଟଙ୍କା ଆଦାୟ କରିକି ନାଁ ଯୋଡ଼ୁଛୁ ଆଉ ନାଁ କାଟୁଛୁ। 3 ମାସ ହେଲା ଏଇ ଧନ୍ଦାଟି ଚାଲିଛି। ଯେଉଁମାନେ ନ ପାଇଥିଲେ ସେମାନଙ୍କ ପାଇଁ କିଛି ଯେଉଁମାନେ ନ ପାଇଛନ୍ତି ତା ତାଲିକା ଆମେ ଜିଲ୍ଲାପାଳ ପାଇଁ ଦାଖଲ କରୁଛୁ ଆର୍ ଆଜି ବି ଦାଖଲ କରୁଛୁ। ଯେଉଁମାନେ ନ ପାଇଛନ୍ତି ଆମେ ସେମାନଙ୍କ ବିଷୟରେ ଲଢ଼େଇ ଜାରି ରଖୁଛୁ ଏବଂ ଏଇଟା ଖାଲି ଆଖିରେ ଦେଖାଯାଉଛି। ଏଥିପାଇଁକା ଯେଉଁମାନଙ୍କ ନାଁ ତାଲିକାରେ ଅଛି ସେମାନଙ୍କୁ ଜରି ଦିଆଯାଇଛି। ଯେଉଁମାନଙ୍କୁ ନାଁ ଯେଉଁମାନଙ୍କ ଘର ଆଗେ ପୁରା ଭାଙ୍ଗିଗଲା ତାକୁ ସରକାର ଆଗେ ଜରି ଦେବେ ନା ଆଗେ ତାକୁ ଘର ଭଙ୍ଗା ସାହାଯ୍ୟ ଦେବେ। ତେଣୁକରି ଜରି ଦେଇନାହାନ୍ତି ମାନେ ତାର ଘର ଭାଙ୍ଗି ନାହିଁ। ତେଣୁ ସମ୍ପୂର୍ଣ୍ଣ ମିଛ କଥା ସେ ଉପସ୍ଥାପନ କରିଛି। ଅତିରିକ୍ତ ତହସିଲଦାର ଆଜି ଶାଳଗାଁ ଆର୍ଆଇ ଅଫିସରେ ଧାରଣା ଦିଆଯାଇଛି ଆଉ ପ୍ରକୃତ ହିତାଧିକାରୀ ଟଙ୍କା ପାଇନାହାନ୍ତି ଯାଏ କାରଣ ହେଉଛି ଯେ ଆମର ଯେଉଁ ବାତ୍ୟାରେ ଫନି ବାତ୍ୟାରେ ଲୋକଙ୍କର ଘର ଭାଙ୍ଗିଛି ତାର ଲିଷ୍ଟରେ ଟିକେ ଅନିୟମିତତା ହେଇଛି ବୋଲି ତାଙ୍କର ଦାୟୀ ପ୍ରକୃତରେ ଦେଖିବାକୁ ଗଲେ ସେଇଟା ଆମର ଫାଇନାଲ ଯେହେତୁ ହେଇନି ବର୍ତ୍ତମାନ ଆମେ ତାକୁ ଅନିୟମିତତା ବୋଲି ହେଇଛି ବୋଲି ଆମେ କିଛି କଥା କହିପାରୁନୁ। ପ୍ରଥମେ ଯେଉଁ ଇନକ୍ୱାରି ଯେଉଁ ଲିଷ୍ଟ କରାହେଇଥିଲା ସେ ଲିଷ୍ଟରେ କିଛି କମ୍ପ୍ଲେନ୍ ଆସି ପହଞ୍ଚିଲା ପରେ ଯାହାଫଳରେ କଲେକ୍ଟରଙ୍କର ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଅଛି ଯଦି ସେ କମ୍ପ୍ଲେନ୍ କିଛି ଆସିଛି ତାକୁ ଆଉ ଥରେ ରିଏନକ୍ୱାରି କର ରିଏନକ୍ୱାରି ପରେ ଲିଷ୍ଟଟା ଫାଇନାଲ କରି ପେମେଣ୍ଟ କର ବର୍ତ୍ତମାନ ଆମର ରିଏନକ୍ୱାରି ପ୍ରୋସେସ୍ ଚାଲିଛି। ସଭିଏଁ ପଢ଼ିବେ ସଭିଏଁ ପଢ଼ିବେ ଏହା ହେଉଛି ସର୍ବଶିକ୍ଷା ଅଭିଯାନର ଲକ୍ଷ୍ୟ। ତେବେ ଏହି ଅଭିଯାନର ବାସ୍ତବ ରୂପରେଖ ଗ୍ରାମାଞ୍ଚଳମାନଙ୍କରେ ବାଟବଣା ହେଉଥିବା ଦେଖିବାକୁ ମିଳିଛି। ଦେଖନ୍ତି ରିପୋର୍ଟରୁ। ଏହି ହେଉଛି ସେହି ଜିଗ୍ନିପୁର ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହୁଏ। ଭଲ କରି ଦେଖନ୍ତୁ, ଏ ଗୋଟିଏ ମାତ୍ର ଶ୍ରେଣୀଗୃହରେ ତଳେ ବସି ପିଲାମାନେ କିଭଳି ପାଠ ପଢ଼ୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଯେଉଁଠି 3-4 ଜଣ ଶିକ୍ଷକ ପାଠ ପଢ଼ାଇବା କଥା, ମାତ୍ର ଜଣେ ଶିକ୍ଷୟିତ୍ରୀ ଏଠାରେ ବହୁ କଷ୍ଟରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ନା ଜଣେ ଶିକ୍ଷକ ଏତେ ଗୁଡ଼ାଏ ପିଲା ପାଠ ପଢ଼ାଇବା ସମ୍ଭବ ହେଉଛି, ନା ପିଲାମାନେ ଠିକ୍ସେ ପାଠ ପଢ଼ିପାରୁଛନ୍ତି। ଏନେଇ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଜଣେ ଶିକ୍ଷୟିତ୍ରୀ ପାଠ ପଢ଼ୁଛନ୍ତି, ବହୁତ ଅସୁବିଧା ହେଉଛି ଆଉ ଆଉ ବେଞ୍ଚ ଟେବୁଲ କିଛି ନାହିଁ, ଆମେ ତଳେ ବସୁଛୁ। ତେବେ ଯେଉଁଠି ପୂର୍ବରୁ ଏଠାରେ 3-3 ଜଣ ଶିକ୍ଷକ ଥିଲେ, ସେଠାରେ ଏବେ ଜଣେ ଶିକ୍ଷକ ପାଠ ପଢ଼ାଇବା ସମ୍ଭବ ହେଉନାହିଁ। ଓ ଅନ୍ୟ ଶ୍ରେଣୀଗୃହ ଥିଲେ ମଧ୍ୟ ଅଧିକ ଶିକ୍ଷକ ନଥିବାରୁ ଗୋଟିଏ ଗୃହରେ ସମସ୍ତ ପିଲାଙ୍କୁ ପାଠ ପଢ଼ାଯାଉଥିବା ଶିକ୍ଷୟିତ୍ରୀ ଜଣକ କହିଛନ୍ତି। ତେବେ ଅଧିକ ଶିକ୍ଷକ ଏଠାରେ ଯୋଗାଇ ଦିଆଗଲେ ପିଲାମାନେ ଠିକ୍ ଭାବରେ ପାଠ ପଢ଼ିପାରନ୍ତି ବୋଲି ସେ କହିଛନ୍ତି। ସେପଟେ ବ୍ଲକ ଶିକ୍ଷା ଅଧିକାରୀ ଏ ବିଷୟରେ ଅବଗତ ଥିବା କହିଥିବା ବେଳେ ଆଉ ଜଣେ ଶିକ୍ଷକଙ୍କୁ ସେ ନିଯୁକ୍ତି ଦେଇଛନ୍ତି ଆଉ ଯାହା ସମସ୍ୟା ରହିଛି ସରକାରଙ୍କ ନୂଆ ନିୟମ ଅନୁସାରେ ପଞ୍ଚାୟତ ସରପଞ୍ଚକୁ ଅବଗତ କରାଯାଇଛି, ସେ ସବୁର ତୁରନ୍ତ ସମାଧାନ ହୋଇଯିବ ବୋଲି ବିଓ ପ୍ରତିକ୍ରିୟା ରଖିଛନ୍ତି। ବହୁତ ଅସୁବିଧା ହେଉଛି, ଟାଇମ ଇନ୍ ଟାଇମ୍ ଦେହ ମୁଣ୍ଡ ଖରାପ ହେଲେ ଭଲ ମନ୍ଦ ହେଲେ ଇନ୍ ଟାଇମ୍ ଆସି ପହଞ୍ଚିବା ପଡ଼ୁଛି, 9ଟା ପୂର୍ବରୁ ଆସି ପହଞ୍ଚିବାକୁ ପଡ଼ୁଛି, ପିଲାମାନଙ୍କୁ ଜଗିବା ରଖିବା ଭଲ ମନ୍ଦ ପାଠପଢ଼ା ସବୁ ଏକୁଟିଆ କରିବାକୁ ପଡ଼ୁଛି,
ଟିକେ ତିନି ଜଣ ଟିଚର ଦିଅନ୍ତା ବହୁତ ଭଲ ହୁଅନ୍ତା। ହଁ ଜଣା ହେଇଛି, ଗାର୍ଡ଼ିଆନ ମାନେ ଜଣାଇଛନ୍ତି। ପୋଷ୍ଟିଂ ହେବାରେ ବି ଟିଚର ଚାଲିଛି, ଏବେ ପୋଷ୍ଟିଂ ଦେବେ ବୋଲି କହିଛନ୍ତି। ହଁ ଆମେ ଅବଗତ ଅଛୁ, ଆଜି ଜଣେ ନୂଆ ଟିଚର ସେଠିକି ଡେଭଲପମେଣ୍ଟ କରାଯାଇଛି, ଆଶା କରୁଛୁ ସେ ସମସ୍ୟା ଆଜି ସମାଧାନ ହୋଇଯିବ। ଦେଖନ୍ତୁ ସମସ୍ୟା ହେଉଛି ସେଠି ଶ୍ରେଣୀଗୃହର, ଆମେ ଜାଣିଛୁ ଶ୍ରେଣୀଗୃହର, କିନ୍ତୁ ଆମର ଦୀର୍ଘ ଏକ ବର୍ଷ ହେଲା ସରକାର ଚିଠି କରିସାରିଲେଣି ଯେ ସ୍କୁଲର ରିପେୟାର ହେଉ, ମେଣ୍ଟେନାନ୍ସ ହେଉ କି ନୂଆ ଘର ହେଉ, ସେଇଟା ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଚାଲିଯାଇଛି। ତେଣୁ ଆମେ ସରପଞ୍ଚକୁ ଅବଗତ କରାଇଛୁ, ବିଡ଼ିଓଙ୍କୁ ଅବଗତ କରାଇଛୁ ଯେ ସେଠି ଶ୍ରେଣୀଗୃହର ଅଭାବ। ଏବେ ଗୋଟେ ରିସେଣ୍ଟ ଚିଠି ଆଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 12 ଲେଟର ନମ୍ବର 12275 ଲେଟର ନମ୍ବର 23/7/2019 ଯେଉଁଥିରେ ଦେବରଞ୍ଜନ ସିଂହ ପ୍ରିନ୍ସିପାଲ ସେକ୍ରେଟେରୀ ଟୁ ଗଭର୍ଣ୍ଣମେଣ୍ଟ ସେ ସବୁ ଇନ୍ଷ୍ଟ୍ରକ୍ସନ୍ ଦେଇଦେଇଛନ୍ତି ସବୁ ସରପଞ୍ଚ ଆଉ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଆଉ ବିଡ଼ିଓଙ୍କୁ ଯେ ସ୍କୁଲ ପ୍ରାଇମେରୀ ସ୍କୁଲ ଆଉ ଅପର ପ୍ରାଇମେରୀ ସ୍କୁଲର ବିଲ୍ଡିଂ ଯୁଦ୍ଧକାଳୀନ ଭିତରେ ରିପେୟାରିଂ ଆଣ୍ଡ ମେଣ୍ଟେନାନ୍ସ କରିବା ପାଇଁ। କେବଳ ଏହି ପ୍ରାଥମିକ ବିଦ୍ୟାଳୟ ନୁହେଁ, ରାଜ୍ୟରେ ଏମିତି ଅନେକ ପ୍ରାଥମିକ ବିଦ୍ୟାଳୟ ରହିଛି ଯାହାର ସ୍ଥିତି ୟାଠାରୁ ବି ଅଧିକ ସଙ୍ଗୀନ। ତେବେ ଶିକ୍ଷାର ବିକାଶ ପାଇଁ ସରକାରଙ୍କର ଯଦି ପ୍ରକୃତରେ ଆନ୍ତରିକତା ରହିଛି, ତାହେଲେ ଖୋଦ ଏହାର ବାସ୍ତବ ସ୍ଥିତି ପରଖିବାର ଆବଶ୍ୟକତା ରହିଛି, ତେବେ ଯାଇଁ ସର୍ବଶିକ୍ଷା ଅଭିଯାନର ମୂଳ ଲକ୍ଷ୍ୟ ପୂରଣ ହୋଇପାରିବ। କଟକ ଜିଲ୍ଲା ମହାଙ୍ଗାରୁ ସୁବାଶିଷ ବସନ୍ତରାୟଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଆସିବା ପରବର୍ତ୍ତୀ ଖବରକୁ। ଆଜିଠୁ ପାରାସୁଟ୍ ରେଜିମେଣ୍ଟ ବାଟାଲିୟନ୍ର ଟ୍ରେନିଂ ଆରମ୍ଭ କରିଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣଲ ତଥା ଟିମ୍ ଇଣ୍ଡିଆର ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନି। ଅଗଷ୍ଟ 15 ଯାଏଁ ଏହି ପ୍ରଶିକ୍ଷଣ ନେବେ, କିନ୍ତୁ ଏ ସମୟରେ ସେନାର କୌଣସି ଅପରେସନ୍ରେ ସାମିଲ ହେବେ ନାହିଁ। ଧୋନି 106 ଟେରିଟୋରିଆଲ ଆର୍ମି ବାଟାଲିୟନ୍ର କମାଣ୍ଡର ୟୁନିଟ୍ରେ ନିୟୋଜିତ ହୋଇଛନ୍ତି। ଏ ସମୟରେ ପେଟ୍ରୋଲିଂ ଗାର୍ଡ ଏବଂ ପୋଷ୍ଟ ଡ୍ୟୁଟି ରହିବେ। ଏହି ଡ୍ୟୁଟି ସମୟରେ ସେ 19 kg ଓଜନର ଗୁଳି ଉପକରଣ ପୋଷାକ ଆଦି ତାଙ୍କ ସାଙ୍ଗରେ ରହିବ। ତେବେ ଏଥିରେ 5 kg ଓଜନର 3 ମାଗାଜିନ୍ ରହିବ, ଆଉ ଏହା ବ୍ୟତୀତ 3 kg ପୋଷାକ, 2 kg ଜୋତା, 1 kg ହେଲମେଟ୍, 4 kg ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଏବଂ ପ୍ରାୟ 4 kg ଗ୍ରେନେଡ୍ ରହିବ। ଆସିବା ପରବର୍ତ୍ତୀ ଖବରକୁ। ଆହ୍ଲାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍ଏନ୍ ଶୁକ୍ଲାଙ୍କ ବିରୁଦ୍ଧରେ ତଦନ୍ତ କରିବ ସିବିଆଇ। 2017 ଉତ୍ତରପ୍ରଦେଶରେ ଏକ ଘରୋଇ ମେଡିକାଲ କଲେଜକୁ ଆଡମିସନ୍ ପାଇଁ ଅନୁମୋଦନ ଦେଇଥିବା ଆବେଦନର ତଦନ୍ତ ସିବିଆଇ କରିବ। ଏଥିପାଇଁ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅନୁମତି ମାଗିଛି ସିବିଆଇ। ଏହା ପୂର୍ବରୁ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋଗୋଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ସଂସଦର ବିଚାରପତି ଏସ୍ଏନ୍ ଶୁକ୍ଲାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଥିଲେ। ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ 3 ବିଚାରପତି କମିଟି ଗଠନ କରି ଜଷ୍ଟିସ୍ ଏସ୍ଏନ୍ ଶୁକ୍ଲାଙ୍କ ବିରୁଦ୍ଧରେ ତଦନ୍ତ କରିଥିଲେ, ଯେଉଁଥିରେ ଜଷ୍ଟିସ୍ ଏସ୍ଏନ୍ ଶୁକ୍ଲା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆସିବା ପାଣିପାଗ ଖବରକୁ। ଅଗଷ୍ଟ 4 ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ତେବେ ତା ପୂର୍ବରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳ ସୃଷ୍ଟି ହେବ। ଏହାର ପ୍ରଭାବରେ 2 ରାଜ୍ୟରେ ବର୍ଷା ହେବ, 2 ଦକ୍ଷିଣ ଓଡ଼ିଶା ଓ 3 ଉପକୂଳ ଓଡ଼ିଶାରେ 8 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଲକ୍ଷ୍ମୀକାନ୍ତ ଗିରି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ରାଜ୍ୟର ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକଠାରୁ କମ୍ ପରିମାଣରେ ବର୍ଷା ହେଉଛି, ତେବେ ଏହି ଲଘୁଚାପ ନିଆଁଟିଆ ବର୍ଷାକୁ ପୂରଣ କରିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଅଧ୍ୟକ୍ଷ କହିଛନ୍ତି। ରାଜ୍ୟର ମୌସୁମୀ ବାୟୁ ସ୍ୱାଭାବିକ ରହିଛି, ତା ସହିତ ରାଜସ୍ଥାନର ବଙ୍ଗୋପସାଗର ଯାଏଁ ଏକ ଟ୍ରାପ୍ଲାଇନ୍ ମଧ୍ୟ ଲଭିଛି। ଏହାର ପ୍ରଭାବରେ 24 ମଧ୍ୟରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ନ କରନ୍ତୁ ଆମ ୱେବସାଇଟ୍ www.lionsodisha.com ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/lionsodisha.tv ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9 ରହିଛି ଖବର 8 ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।